এবং চাरिଥର এটা ଚତୁର୍ଥ ଅନଶନ ପାଣି ପାଇଁ ଏବଂ ଯାହା ପ୍ରତିଶ୍ରୁତି ମିଳେ ତାହା କାର୍ଯ୍ୟକାରୀ ହୁଏ ନା। କାଁ ଭାଁ 2 ଦିନ 4 ଦିନ 8 ଦିନ କାମ କରିଦେଲେ ପୁଣି ପଳେଇ ଆସିଲେ, ଯାହାକି ଯେଉଁ ସମସ୍ୟା ରହିଛି ପାଲଟପୁର ପଞ୍ଚାୟତରେ ପାଖାପାଖି 900 ବିଷାକ୍ତ ନଳକୂପ ରହିଛି ଯାହା ସିଲ୍ କରାଯାଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 1 ମାସ ଭିତରେ ଏ ସମସ୍ୟାର ସମାଧାନ କରିବେ ବୋଲି। ଫେବୃଆରୀ ମାସ ପ୍ରତିଶ୍ରୁତି ଦେଇଥିଲେ ଏବଂ 5 ମାସ ବିତି ଯାଇଥିଲେ ମଧ୍ୟ ଆମ ଏ ସମସ୍ୟାର ସମାଧାନ ହେଲାନି। ସ୍ୱଚ୍ଛ ପାନୀୟ ଜଳ ଟିକେ ଆମ ପଞ୍ଚାୟତବାସୀ ପାଇପାରିଲେ ନାହିଁ। ସେଇ ପାଣି ପାଇଁ କିଏ କାହା ମାଆକୁ ହରଉଛି ତ କିଏ କାହା ପୁଅକୁ ହରଉଛି, ଏମିତି ଅବସ୍ଥା ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ଆମର ଏ ଯେଉଁ ପାଣି ସମସ୍ୟା ନେଇକି ଆମେ ଏଠି ବସିଛୁ, ଯେ ପର୍ଯ୍ୟନ୍ତ ଆମର ଏ ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନା। ଦେଖନ୍ତୁ, ଆମ ପାଲଟପୁର ପଞ୍ଚାୟତରେ ମୁଖ୍ୟତଃ ତ ଆମର ପାଣି ସମସ୍ୟା ରହୁଛି। এই ପାଣି ସମସ୍ୟା ନେଇକି ଆମ ପାଲଟପୁର ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଲୋକ କିଡନୀ କ୍ୟାନ୍ସର ଜନିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 22 ଜଣ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କୁ କିମ୍ବା ବିଡିଓଙ୍କୁ ଆଉ ଆମର ଯେଉଁ ଅଧିକାରୀମାନେ ରହିଲେ ସମସ୍ତଙ୍କୁ ଚିଠି ଲେଖିଥିଲୁ ଏବଂ ଜଣେଇଥିଲୁ କି ଆମର এই ସମସ୍ୟା ରହୁଛି, କିନ୍ତୁ ପାଣି ସ୍ୱଚ୍ଛ ପାନୀୟ ଜଳ ଟିକେ ଆମ ପଞ୍ଚାୟତବାସୀ ପାଇପାରିଲେ ନାହିଁ। ସେଇ ପାଣି ପାଇଁ କିଏ କାହା ମାଆକୁ ହରଉଛି ତ କିଏ କାହା ପୁଅକୁ ହରଉଛି, ଏମିତି ଅବସ୍ଥା ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ଆମର ଏ ଯେଉଁ ପାଣି ସମସ୍ୟା ନେଇକି ଆମେ ଏଠି ବସିଛୁ, ଯେ ପର୍ଯ୍ୟନ୍ତ ଆମର ଏ ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନା। ପଞ୍ଚାୟତ ମନ୍ତ୍ରୀ ଆସିଥିଲେ, ଆପଣ ରାଜ୍ୟପାଳ ଆସିଥିଲେ ଏବଂ ରାଷ୍ଟ୍ରପତି ଭେଟିଥିଲେ, ସମସ୍ୟା ସମାଧାନ ହେଇପାରିଲାନି। ଦେଖନ୍ତୁ, ତାଙ୍କୁ ମଧ୍ୟ ଭେଟିକି ଜଣେଇଥିଲୁ, ସେ ବି ସମାଧାନ ବି ହେଇପାରିଲା ନାହିଁ। ସମସ୍ତଙ୍କୁ ଜଣେଇଛୁ, କୋଉଠିକି ନ ଯାଇଛୁ ମାନେ ହିସାବ ନାହିଁ। ଦେଖନ୍ତୁ, ପାଲଟପୁର ପଞ୍ଚାୟତରେ ପାଖାପାଖି 10 ବର୍ଷ ହେବ ଆମେ ପାନୀୟ ଜଳ ସମସ୍ୟା ନେଇକି ବିଡିଓ ଠାରୁ ଆରମ୍ଭ କରି ଏମଏଲଏ ଏବଂ ଜିଲ୍ଲାପାଳ ଏବଂ ପାନୀୟ ଜଳ ବିଭାଗର ସମସ୍ତ ଅଧିକାରୀ, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ମଧ୍ୟ ବିଭିନ୍ନ ସମୟରେ ଭେଟିଛୁ। 10 ବର୍ଷରେ ପାଖାପାଖି 100ରୁ ଅଧିକ ମଧ୍ୟ ଅଭିଯୋଗ କରିଛୁ ଏବଂ ଚାରିଥର এটা ଚତୁର୍ଥ ଅନଶନ ପାଣି ପାଇଁ ଏବଂ ଯାହା ପ୍ରତିଶ୍ରୁତି ମିଳେ ତାହା କାର୍ଯ୍ୟକାରୀ ହୁଏ ନା। କାଁ ଭାଁ 2 ଦିନ 4 ଦିନ 8 ଦିନ କାମ କରିଦେଲେ ପୁଣି ପଳେଇ ଆସିଲେ, ଯାହାକି ଯେଉଁ ସମସ୍ୟା ରହିଛି ପାଲଟପୁର ପଞ୍ଚାୟତରେ ପାଖାପାଖି 900 ବିଷାକ୍ତ ନଳକୂପ ରହିଛି ଯାହା ସିଲ୍ କରାଯାଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 1 ମାସ ଭିତରେ ଏ ସମସ୍ୟାର ସମାଧାନ କରିବେ ବୋଲି। ଫେବୃଆରୀ ମାସ ପ୍ରତିଶ୍ରୁତି ଦେଇଥିଲେ ଏବଂ 5 ମାସ ବିତି ଯାଇଥିଲେ ମଧ୍ୟ ଆମ ଏ ସମସ୍ୟାର ସମାଧାନ ହେଲାନି। ଟ୍ୟାପ୍ ପାଣିକି ବନ୍ଦ କରିଦିଆଗଲା, ଟ୍ୟାଙ୍କର ପାଣିକି ବନ୍ଦ କରିଦିଆଗଲା, ଟ୍ୟାପ୍ ମଧ୍ୟ ଲାଗିପାରିଲାନି, ଯାହାକି ଲୋକ ପୁଣି ସେଇ ବିଷାକ୍ତ ପାଣି ପିଇଲେ ଏବଂ ସାଧାରଣ ଲୋକର ଯେଉଁ ମୌଳିକ ଅଧିକାର ଅଛି, ପାନୀୟ ଜଳ ମୌଳିକ ଅଧିକାର ରହିଛି, ଏ ମୌଳିକ ଅଧିକାରରୁ ଏ ଅଧିକାରୀମାନେ ବଞ୍ଚିତ କରୁଛନ୍ତି ଏବଂ ବାରମ୍ବାର ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। କାରଣ କ୍ୟାନ୍ସର କିଡନୀରେ ପାଖାପାଖି 10 ବର୍ଷରେ 150ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି, 22 ଜଣ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଆହୁରି କେତେ ଲୋକ ଏଥିରେ ଅଛନ୍ତି, କାରଣ ଶେଷ ଷ୍ଟେଜ୍ରେ ହିଁ ରୋଗ ଗୁଡ଼ାକି ଚିହ୍ନଟ କରାଯାଉଛି ଏବଂ ପ୍ରଶାସନ ଯେମିତି ପାଲଟପୁର ପଞ୍ଚାୟତବାସୀଙ୍କ ପାଇଁ ଯେମିତି ଶତ୍ରୁ ଭଳି କାମ କରୁଛି, ଆମେ ଅନୁରୋଧ ରଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଏ ଯେଉଁ ମନ୍ତ୍ରୀ ପାନୀୟ ଜଳ ବିଭାଗର ମନ୍ତ୍ରୀଙ୍କୁ ତୁରନ୍ତ ପାଲଟପୁର ପଞ୍ଚାୟତର ଯାହା ସମସ୍ୟା ରହିଛି ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଧାରଣା ଚାଲି ରହିବ ଏବଂ ଯେଉଁମାନେ ଏ ଅଧିକାରୀ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପାଲଟପୁର ପଞ୍ଚାୟତବାସୀଙ୍କୁ ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉ।